ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ବିଶ୍ୱାସ ରଖ, ଯାହା ହେବ ଭଲ ହେବ। ଭଗବତ ଗୀତା କୁହେ, କର୍ମ କର, ଫଳ ଉପରେ ଆଶା ରଖ ନାହିଁ। କାରଣ କର୍ମ ଉପରେ ଆମର ଅଧିକାର ଅଛି, ଫଳ ଉପରେ ନାହିଁ। ଆଜି ଯାହା ତୁମେ କଷ୍ଟ ଲାଗୁଛି ତୁମକୁ, କାଲି ତୁମକୁ ବରଦାନ ଭଳି ଲାଗିବ। ଜୀବନ ଗୋଟିଏ ବହି ଭଳି, ଗୋଟିଏ ପୃଷ୍ଠାରେ ଅଟକି ଯାଅନି। ଗୋଟିଏ ପୃଷ୍ଠା ଆମର ନଷ୍ଟ ହୋଇଗଲେ ଆମେ ଯେମିତି ଆଉ ଗୋଟେ ନୂଆ ପୃଷ୍ଠାରେ ଆରମ୍ଭ କରିଥାଉ ଲେଖା, ଠିକ ସେଇଭଳି କିଛି ଭୁଲ ହେଇଗଲେ କୁହନ୍ତୁ, ଯାହା ହୋଇଛି ଭଲ ହୋଇଛି ଆଉ ଆଗକୁ ଆହୁରି ଭଲ ହବ। ଭଗବାନ କୃଷ୍ଣ କୁହନ୍ତି, ଯେତେବେଳେ ଆମ ଜୀବନରେ ଆମେ ଯାହା ଚାହୁଁ ତାହା ଆମ ବିପକ୍ଷରେ ଯାଇଥାଏ, ସବୁ କିଛି ଏପଟ ସେପଟ ହୋଇଯାଇଥାଏ, କିନ୍ତୁ ହୁଏତ ଏଇ ଅସଜଡ଼ାରୁ ଆମକୁ ଅନେକ ଶିକ୍ଷା ମିଳିଥାଏ। ଆଉ ଯଦି ଆମେ ତାକୁ ଆମର ହାର ନ ମାନି ଆଗକୁ ବଢିବା, ତାହେଲେ ଆମକୁ ବହୁତ ଭଲ ମିଳିବ। ବେଳେ ବେଳେ ଆମେ ଭଗବାନଙ୍କୁ ପ୍ରଶ୍ନ କରୁ, ମୋ ସହିତ ଏମିତି କାହିଁକି ହଉଛି? କିନ୍ତୁ ସମୟ ବଦଳିବା ସହିତ ଯେତେବେଳେ ପଛକୁ ଚାହିଁବେ ଆଉ ଆପଣ ଭାବିବାକୁ ଲାଗିବେ ଯେ ଯାହା ହୋଇଛି ଭଲ ହୋଇଛି। ଭଗବାନ କୁହନ୍ତି, ଯାହା ହେଉଛି ଭଲ ହଉଛି ଆଉ ଯାହା ହେବ ଭଲ ହେବ। ବେଳେ ବେଳେ ଆମ ଜୀବନରେ ଚାକିରି ପଳେଇଯାଏ, ସମ୍ପର୍କ ମାନେ ବି ଦୂରେଇ ଯାଆନ୍ତି ଆଉ ବହୁତ ହତାଶ ଲାଗେ। କିନ୍ତୁ ଆପଣ ବୁଝିଯାଆନ୍ତୁ, ଭଗବାନ ଆପଣଙ୍କ ଠାରୁ ଆହୁରି ଭଲ ରଖିଛନ୍ତି, ଖରାପକୁ ଆପଣଙ୍କ ଜୀବନରୁ ବାହାର କରି ନେଇଛନ୍ତି। ଲକ୍ଷ୍ୟ ମିଳିବା ବା ନ ମିଳିବା ଏଇଟା ଆମେ ଜାଣିନେ, କିନ୍ତୁ ଚେଷ୍ଟା ନ କରିବା ଏଇଟା ବିନା ଖେଳରେ ହାରିବା ସହିତ ସମାନ। ଜୀବନରେ ସବୁଠୁ ବଡ ଶିକ୍ଷା ଆମକୁ ସମୟ ଦେଇଥାଏ। ଯାହା ସମୟ ଶିଖେଇଥାଏ, ତାହା ଆଉ କେହି ଶିଖେଇ ନଥାନ୍ତି। ଥରେ କାହା ପାଖରୁ ଭରସା ଉଠିଗଲେ ଆଉ ଭରସା କରିହୁଏନି। ଯିଏ ଆମର ଆଖିର ଲୁହର କାରଣ ହୁଅନ୍ତି, ସେ କେବେ ଆମ ନିଜର ହୋଇନଥାନ୍ତି। ଯାହା ତୁମେ ହରେଇ ଦେଇଛ, ତା ଉପରେ ଅନୁତପ୍ତ କର ନାହିଁ ଆଉ ଯାହା ମିଳିଛି ତା ହରେଇବାକୁ ଦିଅନି। ସଫଳତା ସେଇମାନଙ୍କୁ ମିଳେ, ଯେଉଁମାନେ ସମୟ ଆଉ ପରିସ୍ଥିତିକୁ ଦୋଷ ନ ଦେଇ ନିଜ ଉପରେ ବିଶ୍ୱାସ ରଖି ପରିଶ୍ରମ କରନ୍ତି। ଆଉ ଯେତେବେଳେ ସଫଳତା ମିଳିଯାଏ, ଲୋକ ତୁମର ବର୍ତ୍ତମାନର ଚର୍ଚ୍ଚା କରନ୍ତି, ପୂର୍ବର ନୁହେଁ। ସେଥିପାଇଁ ତ ଅତୀତ ପାଇଁ ଦୁଃଖ ନ କରି ବର୍ତ୍ତମାନରେ ଧ୍ୟାନ ଦିଅ। ଶ୍ରୀକୃଷ୍ଣ କହନ୍ତି, ତୁମେ କର୍ମ ଭଲ କର, ଭାଗ୍ୟ ମୁଁ ଆପେ ଆପେ ବଦଳିଯିବ। ଜନ୍ମରୁ କେହି ଆମର ଶତ୍ରୁ କି ମିତ୍ର ନଥାନ୍ତି। ଆମର ବିଚାରଧାରା ଆଉ ବ୍ୟବହାର ଆମକୁ ମିତ୍ର ଶତ୍ରୁ କରିଥାଏ। ଜୀବନରେ ଭଲ ବନ୍ଧୁ ପାଇଁ ଯେମିତି ପୁରା ଜୀବନ ବଦଳି ଯାଇଥାଏ, ଆଉ ବେଳେ ବେଳେ ସେହିଭଳି କିଛି ବନ୍ଧୁ ପାଇଁ ଆମ ଜୀବନ ବି ନଷ୍ଟ ହୋଇଯାଇଥାଏ। ଏହାର ଜ୍ୱଳନ୍ତ ଉଦାହରଣ ମହାଭାରତରେ ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କର ବନ୍ଧୁତା। ଯେମିତି ଅର୍ଜୁନକୁ ଜିତ୍ ଦେଇଥିଲା, ସେଇଭଳି ଭାବରେ ଦୁର୍ଯ୍ୟୋଧନ ଆଉ କର୍ଣ୍ଣଙ୍କର, କର୍ଣ୍ଣଙ୍କୁ ହାରିବାକୁ ପଡିଥିଲା କେବଳ ବନ୍ଧୁ ଚୟନ। କାରଣ ଅର୍ଜୁନ ଜାଣିଥିଲେ, ଶ୍ରୀକୃଷ୍ଣ ସାଥିରେ ଥିଲେ ଜିତ୍ ହିଁ ନିଶ୍ଚିତ। ଆଉ ଦୁର୍ଯ୍ୟୋଧନଙ୍କ ସାଥ ଦେଇ କର୍ଣ୍ଣ ନିଜର ହାର ହିଁ ପାଇଥିଲେ। ଏକୁଟିଆ ରହିବା ଯେତେ କଷ୍ଟଦାୟକ ନୁହେଁ, ତାଠାରୁ ଅଧିକା କଷ୍ଟ ଭୁଲ ଲୋକଙ୍କ ସହିତ ରହିବା। ଶାନ୍ତ ରୁହନ୍ତୁ, ନିଶ୍ଚିନ୍ତ ତୁମର ସମୟ ଆସିବ, ତୁମେ ବି ଖୁସିରେ ବଞ୍ଚିବା ଶିଖିଯିବ। ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦେବା ଭୁଲନ୍ତୁନି, କାରଣ ଆମ ଜୀବନରେ ଖରାପ ସମୟ ଆସିଲା ବେଳେ ସେ ଆମକୁ ପ୍ରତି ମୁହୂର୍ତ୍ତରେ ଧୈର୍ଯ୍ୟ ରୂପେ ସାଥ ଦେଇଥାନ୍ତି। ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି। ଆଉ ହଁ, ଆପଣମାନଙ୍କର ମତାମତ ନିହାତି ଭାବରେ ଦିଅନ୍ତୁ, କାରଣ ଆପଣମାନଙ୍କର ମତାମତ ମତେ ଉତ୍ସାହ ଦେବ ଆଗକୁ ପୁଣି ଏମିତି ଭଲ ଭିଡିଓ ଆଣିବା ପାଇଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।